ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ଆମର ବୀର ଶହୀଦମାନଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଓଲିଉଡ଼ର ଆକ୍ଟର ଆଉ ଆକ୍ଟ୍ରେସ୍ମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ସେମାନେ ମଧ୍ୟ କ୍ୟାଣ୍ଡେଲ ଧରି ଶୋଭାଯାତ୍ରାରେ ଲାଗି ପଡ଼ିଛନ୍ତି ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଅପଡ଼େଟ୍ସ ଆପଣମାନେ ପ୍ରଥମେ ଜାଣିବାକୁ ପାଇପାରିବେ। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ ବଲିଉଡ଼ର ଅଭିନେତ୍ରୀମାନେ ମାନେ ଯେମିତିକି ବର୍ଷା ପ୍ରିୟଦର୍ଶିନୀ ଆଉ ଅର୍ଚ୍ଚିତା, ଏହିପରି ଭାବରେ ବଲିଉଡ଼ର ଅଭିନେତା ଓ ଅଭିନେତ୍ରୀମାନେ ଶହୀଦମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଧରି ଆଗେଇ ଯାଇଛନ୍ତି ଏବଂ ପାକିସ୍ତାନ ମୁତାବାଦ ଭଳି ନାରା ଲଗାଇଛନ୍ତି। ଆପଣମାନେ ଏଠାରେ ଦେଖିପାରୁଥିବେ ବର୍ଷା ପ୍ରିୟଦର୍ଶିନୀ କିଛି ମହିଳାମାନଙ୍କୁ ନେଇ ଏଠାରେ ବ୍ୟାନର ଧରି ସେ ଯାଉଛନ୍ତି ଏବଂ ଆକାଶ ମଧ୍ୟ ଆପଣ ଦେଖିପାରୁଥିବେ ଏଠାରେ କ୍ୟାଣ୍ଡେଲ ଧରି ଶୋଭାଯାତ୍ରାରେ ଚାଲିଛନ୍ତି। ତେବେ ସମଗ୍ର ବିଶ୍ୱରେ ଏହି ଶହୀଦମାନଙ୍କର ଶହୀଦ ଯବାନମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଏବଂ ସବୁଆଡ଼େ ସମସ୍ତେ ଶୋଭାଯାତ୍ରା ଆରମ୍ଭ କରିସାରିଛନ୍ତି। ତେବେ ଆମେ ମଧ୍ୟ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ପରିବାର ଲୋକଙ୍କୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ ସେମାନେ ଏହି ସବୁ କଷ୍ଟକୁ ସହିପାରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। Body, yeah, that's my Maserati going ham. No salami, that's your chick. If I like it, then I'm straight. Boat garden in a club.